ସିନ୍ଦୁରାର ଅଧିକାର ଧାରାବାହିକର 16 ଫେବୃଆରୀ 2026 ଅଧ୍ୟାୟରେ ଏକ ବଡ଼ ଧରଣର ମୋଡ଼ ଆସିଛି। ଆଜିରରେ ଇତି ଏବଂ ଆର୍ୟନଙ୍କ ସମ୍ପର୍କରେ ଥିବା ଦ୍ୱନ୍ଦ୍ୱ ଆହୁରି ଜଟିଳ ହୋଇଛି। ଆଜିର କାହାଣୀର କିଛି ମୁଖ୍ୟ ଅଂଶ। 1. ଇତିଙ୍କର ଦୃଢ଼ ନିଷ୍ପତ୍ତି। ଆଜିର ଆରମ୍ଭରେ ଦେଖିବାକୁ ମିଳିଛି ଯେ ଇତି ପରିବାରର ସମ୍ମାନ ରକ୍ଷା କରିବା ପାଇଁ ଏକ ବଡ଼ ପଦକ୍ଷେପ ନେଉଛନ୍ତି। ସେ ନିଜକୁ ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ସେ କୌଣସି ଭୁଲ କରିନାହାନ୍ତି, କିନ୍ତୁ ବିରୋଧୀମାନେ ତାଙ୍କ ବିରୁଦ୍ଧରେ ନୂଆ ଷଡ଼ଯନ୍ତ୍ର ରଚୁଛନ୍ତି। 2. ଆର୍ୟନଙ୍କ ସନ୍ଦେହ। ଆର୍ୟନ ମନରେ ଏବେ ମଧ୍ୟ କିଛି ପ୍ରଶ୍ନ ରହିଛି। ସେ ଇତିଙ୍କୁ ଭଲ ପାଉଥିଲେ ମଧ୍ୟ ପରିସ୍ଥିତି ଏପରି ହୋଇଛି ଯେ ସେ କାହାକୁ ବିଶ୍ୱାସ କରିବେ ତାହା ବୁଝିପାରୁ ନାହାନ୍ତି। ଆଜିରରେ ତାଙ୍କର ଏହି ଭାବପ୍ରବଣତାକୁ ଖୁବ୍ ସୁନ୍ଦର ଭାବେ ଦର୍ଶାଯାଇଛି। 3. ଘରେ ଉତ୍ତେଜନା। ଘରର ବୟସ୍କ ସଦସ୍ୟମାନେ ଇତିଙ୍କ ସପକ୍ଷରେ ଏବଂ ବିପକ୍ଷରେ ଦୁଇ ଭାଗରେ ବିଭକ୍ତ ହୋଇଯାଇଛନ୍ତି। ବିଶେଷ କରି ନକାରାତ୍ମକ ଚରିତ୍ରମାନେ ଇତିଙ୍କୁ ଘରୁ ବାହାର କରିବା ପାଇଁ ନୂଆ ଯୋଜନା ପ୍ରସ୍ତୁତ କରିଛନ୍ତି। ଆଜିର ମୁଖ୍ୟ ଆକର୍ଷଣ। ଆବେଗପୂର୍ଣ୍ଣ ସଂଳାପ। ଇତି ଏବଂ ଆର୍ୟନଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତା ଦର୍ଶକଙ୍କୁ ବେଶ୍ ଭାବୁ କରିଛି। ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। କାହାଣୀର ଶେଷ ଆଡ଼କୁ ଲାଗୁଛି ଯେ ଇତିଙ୍କ ପାଖରେ ଏକ ଏମିତି ପ୍ରମାଣ ଲାଗିଛି ଯାହା ଶତ୍ରୁଙ୍କ ମୁହଁ ବନ୍ଦ କରିଦେବ। ସଂକ୍ଷିପ୍ତ ସାରାଂଶ। ଆଜିର ଏପିସୋଡ୍ ମୁଖ୍ୟତଃ ଇତିଙ୍କର ଆତ୍ମସମ୍ମାନ ଏବଂ ତାଙ୍କୁ ମିଳୁଥିବା ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ ଉପରେ ଆଧାରିତ। ସେ କିଭଳି ଭାବେ ନିଜର ସିନ୍ଦୁରର ଅଧିକାରକୁ ସାବ୍ୟସ୍ତ କରୁଛନ୍ତି ତାହା ଦେଖିବାକୁ ଖୁବ୍ ରୋମାଞ୍ଚକର ହୋଇଛି।